ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ପରିବାରରେ ଅସ୍ଥିରତାକୁ ନେଇକି ଚିନ୍ତିତ ରହିବେ। ବିଶ୍ୱସ୍ତ ଲୋକଙ୍କ ଠାରୁ ଧୋକା ମିଳିବ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବାର ଉତ୍ତମ ଯୋଗ ରହୁଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଦୀର୍ଘ ଦିନରେ ଥିବା ଅଧୁରା କାର୍ଯ୍ୟକୁ ସମାପନ କରିବା ପାଇଁ ସକ୍ଷମ ହେବେ। ନିଜର ଦୃଢ଼ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ବଳରେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ମଧ୍ୟ ପ୍ରାପ୍ତ ହେବ ଏବଂ ପ୍ରାୟ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ ଚେଷ୍ଟା ଚିନ୍ତା ଆପଣ କରିବେ ଏବଂ ସମାଜ ପାଇଁ ମଧ୍ୟ ନିଜକୁ ସମର୍ପିତ କରିବେ ଏବଂ ଦୁଃସାଧ୍ୟ କାର୍ଯ୍ୟରେ ସଫଳତା ମିଳିବ ଆପଣଙ୍କୁ। ଏବଂ ବିଶେଷ କରି ପିତାଙ୍କ ସହିତ କିଛି ତିକ୍ତତା ମତ ପାର୍ଥକ୍ୟ ମଧ୍ୟ ଲକ୍ଷ୍ୟ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଂଘର୍ଷ କରି ସଫଳତା ମିଳିବ। ସପ୍ତାହରେ ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ପାଇଁ ମଧ୍ୟ ଚିନ୍ତିତ ରହିବେ। ଜୀବନସାଥୀଙ୍କ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ଚାକିରି କର୍ମକ୍ଷେତ୍ରରେ ମଧ୍ୟମ ଧରଣର ସ୍ଥିତି ରହୁଛି। ଚାକିରିକୁ ନିଜ ଆଡ଼ୁ ଛାଡ଼ିବାର ମଧ୍ୟ ଯୋଗ ରହୁଛି। ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଅବସର ପ୍ରାପ୍ତ କରିବେ। ପ୍ରତିକାର କରନ୍ତୁ, ଏ ସପ୍ତାହରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ହନୁମାନ ଚାଳିଶାକୁ ପାଠ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ସଂଖ୍ୟା 5। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।